ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ପିଲାମାନଙ୍କୁ କେମିତି ଆପଣ ଗ୍ରାଟିଟ୍ୟୁଡ଼୍ କରାଇବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଧ୍ୟାନ ଦେଇକି ମୋ କଥାଟିକୁ ଶୁଣନ୍ତୁ। ଆପଣମାନଙ୍କର ଦାୟିତ୍ୱ ପିଲାମାନଙ୍କର ଭବିଷ୍ୟତ ତିଆରି କରିବା। ଖାଲି ଚିନ୍ତା କରିଦେଲେ, ଭାବିଲେ ହେବନି, ଆପଣ ସେଥିପାଇଁ କିଛି ଷ୍ଟେପ୍ ନେବାକୁ ହେବ। କ'ଣ ସେ ଷ୍ଟେପ୍, କେମିତି ସେ ଷ୍ଟେପ୍ ନେବେ, ସେଇ ବିଷୟରେ ମୁଁ ଆଜି ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ନମସ୍କାର ମୋର ମା' ମାନେ, ମୋ ଭଉଣୀମାନେ, ଶୁଣନ୍ତୁ। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣମାନେ କେବେ ଭାବିଛନ୍ତି କି, ପିଲା ଛୋଟବେଳେ ଯେଉଁ କଥା ଶୁଣେ, ସେଇ କଥା ତାଙ୍କର ଭାଗ୍ୟ ହୋଇଯାଏ? କେବେ ଅନୁଭବ କରିଛନ୍ତି? ପିଲାଙ୍କର ସବକନସିୟସ୍ ମାଇଣ୍ଡ ଏକ ପବିତ୍ର ମାଟି ପରି। ଆପଣ ଯେଉଁ ଶବ୍ଦ ବୁଣିବେ, ସେଇ ଶବ୍ଦ ଗୋଟେ ଗଛ ଆକାରରେ ବଢ଼ିବ। ଯଦି ସବୁବେଳେ କହିବେ, "ତୁ କିଛି କରିପାରିବୁନି", ତେବେ ପିଲା ଭିତରୁ ଭାଙ୍ଗିଯିବ। କିନ୍ତୁ ଯଦି ପ୍ରତିଦିନ କହିବେ, "ତୁ ଦିବ୍ୟ ଶକ୍ତିର ସନ୍ତାନ, ତୁ ଜ୍ଞାନୀ, ତୁ ସଫଳ", ତେବେ ସେଇ ଶବ୍ଦ ଧୀରେ ଧୀରେ ତାଙ୍କର ଜୀବନକୁ ବଦଳାଇ ଦେବ। ଆଜିର ଏହି ଆଫର୍ମେସନ୍ ପିଲାଙ୍କ ଭିତରେ ଜ୍ଞାନ, ଦୟା, ବିନୟ, ଆତ୍ମବିଶ୍ୱାସ, ଶାନ୍ତି ଓ ଦିବ୍ୟ ଶକ୍ତି ଜାଗ୍ରତ କରିବ। ଏହି ଆଫର୍ମେସନ୍ ସକାଳେ ଉଠିବା ପରେ ଓ ରାତିରେ ଶୋଇବା ପୂର୍ବରୁ ଧୀରେ ଧୀରେ ପ୍ରେମର ସହିତ ପିଲାଙ୍କୁ କହିବାକୁ ଦିଅନ୍ତୁ। ନିଶ୍ଚିନ୍ତ କହିବାକୁ ଦିଅନ୍ତୁ, ଯଦି ଆପଣଙ୍କର ପିଲାଙ୍କର ମଙ୍ଗଳ ଚାହୁଁଛନ୍ତି। 100% ଏହା ହେଉଛି ସକ୍ସେସ୍ ହେବ ଆପଣଙ୍କର। ମୁଁ ଭଗବାନଙ୍କର ଅତ୍ୟନ୍ତ ଦିବ୍ୟ ଓ ଅମୂଲ୍ୟ ସନ୍ତାନ। ମୋ ଭିତରେ ଅସୀମ ଶକ୍ତି ରହିଛି। ପ୍ରତିଦିନ ମୋ ଜୀବନ ଆଲୋକମୟ ହେଉଛି। ମୋ ଭବିଷ୍ୟତ ଅତ୍ୟନ୍ତ ସୁନ୍ଦର ଓ ଉଜ୍ଜଳ। ମୋ ମନ ଶାନ୍ତ, ପବିତ୍ର ଓ ଜ୍ଞାନରେ ଭରପୁର। ମୁଁ ସହଜରେ ପଢ଼ାଟାକୁ ବୁଝିପାରେ। ମୋ ମେମୋରି ପାୱାର ଦିନକୁ ଦିନ ବଢ଼ୁଛି। ମୁଁ ଯାହା ପଢ଼େ, ତାହା ସହଜରେ ମନେ ରଖେ। ମୋ ମସ୍ତିଷ୍କ ତେଜସ୍ୱୀ ଓ ସକ୍ରିୟ। ମୁଁ ବୁଦ୍ଧିମାନ ଓ ଜ୍ଞାନୀ। ମୋ ଭିତରେ ଦୟା, ପ୍ରେମ ଓ ସମ୍ମାନ ଭରି ରହିଛି। ମୁଁ ସମସ୍ତଙ୍କ ସହ ଭଲ ବ୍ୟବହାର କରେ। ମୁଁ ମୋ ବାପା ମାଆଙ୍କର ଗର୍ବ। ମୁଁ ସେମାନଙ୍କୁ ସ୍ୱାଗତ ଓ ସମ୍ମାନ ଓ ଭଲ ପାଇବା ଦେଇଥାଏ। ମୁଁ ଆଜ୍ଞାଧୀନ। ମୁଁ ବିନୟୀ ଓ ସଂସ୍କାରୀ ପିଲା। ମୋ କଥା ଓ ଚରିତ୍ର ସମସ୍ତଙ୍କ ହୃଦୟ ଜିତିଥାଏ। ମୋ ଭିତରେ ସକାରାତ୍ମକ ଉର୍ଜା ଭରି ରହିଛି। ମୁଁ ସବୁବେଳେ ଭଲ କଥା ହିଁ ଭାବିଥାଏ। ମୋ ଜୀବନରେ ଭଲ ମିତ୍ର, ଭଲ ଶିକ୍ଷକ ଆସୁଛନ୍ତି। ଭଗବାନ ସଦା ମୋତେ ଠିକ୍ ରାସ୍ତା ଦେଖାଉଛନ୍ତି। ମୁଁ ଖରାପ ଅଭ୍ୟାସରୁ ଦୂରେ ରହେ। ମୋ ମନ ସଦା ଭଲ କାମ ଦିଗକୁ ଯାଏ। ମୋ ଶରୀର ସୁସ୍ଥ, ଶକ୍ତିଶାଳୀ ଓ ଉର୍ଜାରେ ଭରପୁର। ପ୍ରତିଦିନ ମୁଁ ଆହୁରି ସୁସ୍ଥ ହେଉଛି। ମୁଁ ସତ୍ୟବାଦୀ ଓ ସଚ୍ଚୋଟ ପିଲା। ସତ୍ୟ ମୋତେ ସବୁବେଳେ ସୁରକ୍ଷା ଦେଇଥାଏ। ମୋ ଘରେ ସର୍ବଦା ଶାନ୍ତି, ଖୁସି ଓ ଭଗବାନଙ୍କର କୃପା ରହିଛି। ମୋ ଜୀବନରେ ସଫଳତା, ସମ୍ମାନ ଓ ଖୁସି ଆସୁଛି। ମୋ ଜୀବନରେ ବଡ଼ ଉନ୍ନତି କରିବି। ମୋ ଭିତରେ ସାହସ ଓ ଆତ୍ମବିଶ୍ୱାସ ବଢ଼ୁଛି। ମୁଁ କୌଣସି କାମକୁ ଭୟ କରେନି। ଭଗବାନଙ୍କ ଦିବ୍ୟ ଆଲୋକ ମୋ ଭିତରେ ପ୍ରବେଶ କରୁଛି। ମୋ ମନ, ଶରୀର ଓ ଆତ୍ମା ପବିତ୍ର ହେଉଛି। ମୁଁ ମୋ ଜୀବନ ପାଇଁ କୃତଜ୍ଞ। ଧନ୍ୟବାଦ ପ୍ରଭୁ, ମୋତେ ଏତେ ସୁନ୍ଦର ଜୀବନ ଦେଇଥିବାରୁ। ପ୍ରିୟ ମାଆମାନେ, ମୋ ଭଉଣୀମାନେ, ପିଲାଙ୍କୁ କେବଳ ଭଲ ସ୍କୁଲ ଦେଲେ ହେବନି, ଭଲ ଶବ୍ଦ ମଧ୍ୟ ଦେବାକୁ ପଡ଼ିବ। କାରଣ ଶବ୍ଦରେ ଶକ୍ତି ଅଛି, ଆଶୀର୍ବାଦରେ ଶକ୍ତି ଅଛି। ମା ବାପାଙ୍କ ମୁଖରୁ ବାହାରୁଥିବା କଥା ସିଧା ପିଲାଙ୍କ ଭାଗ୍ୟରେ ଲେଖାଯାଏ। ତେଣୁ ଆଜିଠାରୁ ପିଲାଙ୍କୁ ଡର ନୁହେଁ, ଆଶୀର୍ବାଦ ଦିଅନ୍ତୁ। ରାଗ ନୁହେଁ, ଭଲ ପାଇବା ଦିଅନ୍ତୁ। ନେଗେଟିଭ୍ କଥା ନୁହେଁ, ପଜିଟିଭ୍ ଆଫର୍ମେସନ୍ସ ଦିଅନ୍ତୁ। ଦେଖିବେ, ଧୀରେ ଧୀରେ ପିଲାଙ୍କ ମନ, ପଢ଼ା ଓ ଭାଗ୍ୟ ସୁନ୍ଦର ଭାବେ ବଦଳିବା ଆରମ୍ଭ କରିଦେବ। ଜୟ ମା ଗାୟତ୍ରୀ, ଜୟ ଜଗନ୍ନାଥ।